ଯେହେତୁ ଆପଣ ପୁରୀ ଜିଲ୍ଲାକୁ ଆପଣ ବିଲଙ୍ଗସ୍ କରୁଛନ୍ତି, ବର୍ତ୍ତମାନ ପୁରୀ ହିଁ ଯେଉଁ ସମସ୍ତ ରାଜନୈତିକ ଦଳ ପାଇଁ ଗୋଟେ ଫୋକସ୍ ସାର ପୁରୀ ପରିକ୍ରମା ପ୍ରକଳ୍ପ ପ୍ରଶ୍ନ ପଚାରିଲେ ଦେଖନ୍ତୁ କେମିତି ହିଂସ୍ର ଆଚରଣ ଦେଖାଇ ଧକ୍କା ମାରୁଛନ୍ତି ପୁରୀ ଜିଲ୍ଲାର ମନ୍ତ୍ରୀ ସମୀର ଦାସ। କେବଳ ସମୀର ଦାସ ନୁହନ୍ତି, ଆଉ ଜଣେ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ ଉତ୍ତର ବି ଶୁଣନ୍ତୁ। ଧର୍ମ କଥାଟି ମଧ୍ୟ ନ ପଚାରିଲେ ଭଲ ହେବନି। ଶ୍ରୀ ଜଗନ୍ନାଥଙ୍କ ପରିକ୍ରମା ପ୍ରକଳ୍ପ ପ୍ରଶ୍ନ ଶୁଣି ମନ୍ତ୍ରୀ କହୁଛନ୍ତି ମୋତେ ଧର୍ମ ବିଷୟରେ ପଚାରନି। ଏଠି ପ୍ରଶ୍ନ, ଶ୍ରୀ ଜଗନ୍ନାଥ ଧର୍ମ ପ୍ରସଙ୍ଗ ନା ଓଡ଼ିଆଙ୍କ ଭାବବେଗ? ଧର୍ମ କଥାଟି ମୋତେ ନ ପଚାରିଲେ ଭଲ ହେବନି। ସାଂସଦ ପ୍ରସନ୍ନ ଆଚାର୍ଯ୍ୟ ବି ପୁରୀ ପରିକ୍ରମା ପ୍ରକଳ୍ପ ପ୍ରଶ୍ନ ଶୁଣି ନିଜେ ନ କହି ବଲ୍ ପାସ୍ କଲା ପରି ପୁରୀ ଜିଲ୍ଲା ନେତା ସମୀର ଦାସଙ୍କୁ ପଚାରିବାକୁ କହୁଛନ୍ତି। ଏପଟେ କାଶୀ ଯିବା ପୂର୍ବରୁ ଜଗତଗୁରୁ ଶଙ୍କରାଚାର୍ଯ୍ୟ ଆଜି ପୁଣି ସରକାରଙ୍କୁ ନିଶାନା କରିଛନ୍ତି। ଶଙ୍କରାଚାର୍ଯ୍ୟ କହିଛନ୍ତି ସରକାରଙ୍କ ଧାରଣା ଅଛି, ତାଙ୍କ ପାଖରେ ଲୋକମତ ଅଛି, ବର୍ଷ ବର୍ଷ ଧରି ଜଣେ ମୁଖ୍ୟମନ୍ତ୍ରୀ ଶାସନ କରୁଛନ୍ତି, ତାଙ୍କୁ ଯେତେବେଳେ ଲାଗିବ ଲୋକମତ ତାଙ୍କ ବିରୋଧରେ ଯାଇପାରେ ସେତେବେଳେ ସେ ମାନିବେ, ତା ପୂର୍ବରୁ ଏମାନେ ମାନିବେ ନାହିଁ। କିଛି ବି ଶାସନ ତାଙ୍କ ମନ୍ଦିରକୁ ତୋଡ଼ନେ କା ଅଧିକାର ସମ୍ବିଧାନ କି ସୀମା ମେ ପ୍ରାପ୍ତ ନାହିଁ। ହମ ବିକାଶ କେ ପକ୍ଷଧର ହେ, ଲେକିନ ଶୌଚାଳୟ କାହା ବନନା ଚାହିଁ ଇସକା ବିବେକ ତୋ ହୋନା ଚାହିଏ ନା। ମୁଝେ ଯୋ କହନା ଚାହିଏ ମୈନେ କହା, ଭବିଷ୍ୟ ମେ ଲୋକ ସୋଚେଙ୍ଗେ କି ଶଙ୍କରାଚାର୍ଯ୍ୟ ଠିକ୍ କହା। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପକୁ ନେଇ ଏବେ ଦିନକୁ ଦିନ ଅଡ଼ୁଆ ଜାଲରେ ଛନ୍ଦି ହେଉଛନ୍ତି ରାଜ୍ୟ ସରକାର। ରାଜ୍ୟରେ ଏଏସ୍ଆଇର ବିନା ଅନୁମତିରେ ନିଷିଦ୍ଧାଞ୍ଚଳରେ ହେଉଥିବା ନିର୍ମାଣ ତାଲିକାର 11 ନମ୍ବରରେ ଅଛି ପୁରୀ ପରିକ୍ରମା ପ୍ରକଳ୍ପ। ନଜର ପକାନ୍ତୁ ଏହି ଦସ୍ତାବିଜ ଉପରେ। ପରିକ୍ରମା ପ୍ରକଳ୍ପ ପାଇଁ ନିଷିଦ୍ଧାଞ୍ଚଳରେ ନିର୍ମାଣ ପାଇଁ ଏଏସ୍ଆଇ କୌଣସି ଅନୁମତି ଦେଇନଥିବା ଏଥିରେ ଉଲ୍ଲେଖ ଅଛି। କେବଳ ପୁରୀର ଏହି ଗୋଟିଏ ପ୍ରକଳ୍ପ ନୁହେଁ, ରାଜ୍ୟରେ 12 ପ୍ରକଳ୍ପ ଏଏସ୍ଆଇର ବିନା ଅନୁମତିରେ ନିର୍ମାଣ ଚାଲିଛି। ଏହି ତଥ୍ୟ ସାମ୍ନାକୁ ଆସିବା ପରେ ବେଆଇନ ନିର୍ମାଣ ତୁରନ୍ତ ବନ୍ଦ ପାଇଁ ସବୁ ମହଲରେ ଦାବି ହୋଇଛି। କାମ ବନ୍ଦ ହେବ, ଯାହା କରାହେଇଛି ସେଇଟା ଭଙ୍ଗା ହେବ, ଯେଉଁ ଯେଉଁ ଅଫିସିଆଲ ଆ ଭିତରେ ଇଲିଗାଲ କାମ କରୁଛି ତା ଉପରେ ଆକ୍ସନ ହେବ, ଏଇଟା ଆପଣ ମନେ ରଖନ୍ତୁ। ଦ୍ୟାଟ୍ ଇଜ୍ ଫର୍ ସିଓର ଦେର୍ ହେ ଆଣ୍ଡ ଦେର୍ ନାହିଁ ହେ। ଶ୍ରୀମନ୍ଦିର ପରିକ୍ରମା ମାର୍ଗ ଏକ ଅଣସ୍ୱୀକୃତି ନିର୍ମାଣ ବୋଲି ଏଏସ୍ଆଇ କହିଲାଣି। ଯେଉଁଟା ଅଣସ୍ୱୀକୃତି ନିର୍ମାଣ ସେଇଟା କାଲି ଭଙ୍ଗା ହେବ, ଏଇଟା ହାଇକୋର୍ଟ ଏବଂ ସୁପ୍ରିମକୋର୍ଟର ନଜିର ମଧ୍ୟ ରହିଛି, ଡିସିସନ ମଧ୍ୟ ରହିଛି। ଆଜି ଯେତେବେଳେ ନିର୍ମାଣ ତାଲିକାଟା ତମର ପ୍ରକାଶ ପାଇଛି, ରାଜ୍ୟ ସରକାର ତୁରନ୍ତ ଏଠି କାମ ବନ୍ଦ କରନ୍ତୁ। ପୁରୀ ପ୍ରକଳ୍ପ ପ୍ରସଙ୍ଗରେ ସାଂସଦ ପିନାକୀ ମିଶ୍ରଙ୍କ ବୟାନ ପୁଣି ଥରେ ନୂଆ ବିବାଦ ଠିଆ କରିଛି। ପିନାକୀ କହିଛନ୍ତି କୌଣସି ସ୍ୱାର୍ଥପର ଏଜେନ୍ସି ଏହି କାମକୁ ବନ୍ଦ କରିପାରିବେ ନାହିଁ। ପୁରୀର ସୌନ୍ଦର୍ଯ୍ୟକରଣ ହଉ, ତାଙ୍କର ମନ୍ଦିର ଚାତୁର୍ପକ୍ଷ ସୌନ୍ଦର୍ଯ୍ୟକରଣ ହଉ, ସେ କାମ ପୂରଣ ହବ, ତାକୁ ଦୁନିଆର କେଉଁ ସ୍ୱାର୍ଥପର ଏଜେନ୍ସି ସେଥିରେ ବାଧା ସୃଷ୍ଟି କରିପାରିବ ନାହିଁ। ପରିକ୍ରମା ପ୍ରକଳ୍ପକୁ ନେଇ ବିବାଦ ଥମୁନଥିବା ବେଳେ ନେତା ଓ ମନ୍ତ୍ରୀ ଏ ନେଇ ଉତ୍ତର ନ ରଖି ହିଂସ୍ର ଆଚରଣ ଦେଖାଇବା ଅନେକ ପ୍ରଶ୍ନ ଠିଆ କରିଛି। ଝାରସୁଗୁଡ଼ାରୁ ସୁରେନ୍ଦ୍ର ବାରିକ, ଭୁବନେଶ୍ୱରରୁ ପ୍ରଦୀପ୍ତ ମହାପାତ୍ର ଓ ଦୀପଜ୍ୟୋତି ମହାନ୍ତିଙ୍କ ସହ, ପୁରୀରୁ ଆଲୋକ ଆଶୁତୋଷଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।